ମୁଁ ଅନିଦ୍ରା ଆଖି ତୁ ଫୁଲ ବିଛଣା ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା ମୁଁ ଲୋଭି ତୁ ମୋ ଲୋଭ ମୁଁ ଗର୍ବୀ ତୁ ମୋ ଗର୍ବ ରାଗୀ ମୁଁ ତୁମ ରାଗ ଭୋଗୀ ମୁଁ ତୁମ ଭୋଗ ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ ହେ ଜଗାତ କଳା ଅନ୍ଧାରରେ ମୋତେ ମିଶେଇ ଦେ। ଜଗନ୍ନାଥଙ୍କ ଭଜନ ଗାଇକି ଯେ ଚର୍ଚ୍ଚା ରହିଛନ୍ତି ଏବଂ ଯେକୌଣସି ସେ ଗୀତ ଜଗନ୍ନାଥଙ୍କ ନାଁରେ ଗାଆନ୍ତି ସେ ଗୀତ ସୁପର ହିଟ୍ ହୁଏ ଏବଂ ଲୋକଙ୍କ ରୋମ ଟାଙ୍କୁରି ଉଠେ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପରିଚୟ ତ ଦେବୁ କିନ୍ତୁ ପରିଚୟର ଆବଶ୍ୟକତା ନାହିଁ, କାହିଁକି ନା ତାଙ୍କ କଣ୍ଠ ଆପଣଙ୍କୁ ପାଖରେ ପହଞ୍ଚିଛି। ସମସ୍ତ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ସମସ୍ତେ ଆପଣଙ୍କ ସ୍ୱରକୁ ଶୁଣନ୍ତି। ଆମେ ସୌରଭ ଭାଇଙ୍କ ସହିତ କଥା ହେବା। ଭାଇ ଆଗ ଗୀତରୁ ଆରମ୍ଭ କରିବା। ସୁପର ହିଟ୍ ଗୀତ ଅଛି ଯେ ତୋ ବଡ଼ପଣକୁ ଧିକ୍, ଅନେକ ଗୀତ ଆପଣ ଗାଇଛନ୍ତି, ତା ଭିତରୁ ନିଶ୍ଚୟ ଭାବରେ ମୋ ପ୍ରଥମ ଭଜନ ଯାହାକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇଥିଲି ଏବଂ ଯାହାକୁ ଲୋକମାନେ ଏତେ ମାତ୍ରାରେ ସ୍ନେହ ଶ୍ରଦ୍ଧା ଏବଂ ଆଶୀର୍ବାଦ ଦେଲେ, ମୁଁ ସେଇ ଗୀତରୁ 2 ପଦ ଗାଇବା ପାଇଁ ଚାହିଁବି। ମୁଁ ଅନିଦ୍ରା ଆଖି ତୁ ଫୁଲ ବିଛଣା ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା ମୁଁ ଲୋଭି ତୁ ମୋ ଲୋଭ ମୁଁ ଗର୍ବୀ ତୁ ମୋ ଗର୍ବ ରାଗୀ ମୁଁ ତୁମ ରାଗ ଭୋଗୀ ମୁଁ ତୁମ ଭୋଗ ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ ହେ ଜଗାତ କଳା ଅନ୍ଧାରରେ ମୋତେ ମିଶେଇ ଦେ। ଧନ୍ୟବାଦ। ଶୁଣିବା ଲୋକର ରୋମ ଟାଙ୍କୁରି ଉଠୁଛି। ଜଗନ୍ନାଥଙ୍କ ଭାବବେଗର ଭିତରେ ସେ ମଧ୍ୟ ପଶି ଯାଉଛି। କିନ୍ତୁ ଏଭଳି କ୍ଷେତ୍ରରେ ଆପଣଙ୍କୁ ଗୀତ ଗାଇଲା ବେଳେ କେମିତି ଲାଗେ? ବାରମ୍ବାର ଯେତେବେଳେ ଗୀତ ରିପିଟ୍ କରନ୍ତି, ଗୋଟେ ଟେକ୍ରେ ଯିବା ପାଇଁ ଚାହାନ୍ତି, ସେତେବେଳେ ଗୋଟେ ଶବ୍ଦକୁ ଶୁଣିଲେ କିଛି ଲାଗେନି? ନିଶ୍ଚୟ ଭାବରେ ଆଜ୍ଞା, ଦେଖନ୍ତୁ ଗୀତ ସଙ୍ଗୀତର ଲେଖା ବହୁତ ବଡ଼ ଭୂମିକା ନିଭାଏ। ଆମେ ଜାଣିଛୁ ଶବ୍ଦ ହିଁ ବ୍ରହ୍ମ। ଶବ୍ଦ ହିଁ ମଣିଷକୁ ସଙ୍ଗୀତ ସାଙ୍ଗରେ କନେକ୍ଟ କରାଏ ଆଜ୍ଞା। ଏବଂ ନିଶ୍ଚିତ ଭାବରେ ନିଜେ ଗୀତକୁ ପ୍ରଥମେ ପଢ଼ିଲେ ସୁନ୍ଦର ସୁନ୍ଦର ଶବ୍ଦ ଯେମିତି ଲିରିସିଷ୍ଟ ଲେଖିଥାନ୍ତି, ତ ନିଶ୍ଚୟ ଭାବରେ ଗୋଟେ କନେକ୍ସନ୍ ଫିଲ୍ ହୁଏ। ବଡ଼ପଣକୁ ଧିକ୍ ଯେଉଁ ଗୀତ ରହିଥିଲା ସେଥିରୁ ପଦେ। ତୁ ପାଦଟିଏ ମୁଁ ପାଦର ଧୂଳି କାହିଁକି ଶୁଣିବୁ ମୁଁ ବିକଳଳି ତୁ ବ୍ରହ୍ମଦାରୁ ମୁଁ ପାପି ମେରୁ ଭାରି ଖୁସି ହଉ ମୁଁ ଲୁହ ଢାଳି ତୋ ବଡ଼ପଣକୁ ଧିକ୍ ତୋ ବଡ଼ ଧାମକୁ ଧିକ୍ ଦୁଃଖ ଯଦି ନ ଶୁଣିବୁ ଶ୍ରୀମନ୍ଦିରେ କାହିଁ ବସିଛୁ ହେ ଜଗାରେ ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ। ଆପଣ ଜଗନ୍ନାଥ ପୁରୀ ଯାଇଛନ୍ତି? ବହୁତ ଥର ଯାଇଛି। ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ କେବେ ଗୀତ ଗାଇଛନ୍ତି ମନ ଭିତରେ? ଦେଖନ୍ତୁ, ମହାପ୍ରଭୁଙ୍କ ଆଖିରେ ଯେତେବେଳେ ଆଖି ମିଶିଯାଏ ଆପଣ ସବୁ କିଛି ଭୁଲି ଯାଆନ୍ତି। ଆପଣ କିଛି ମାଗିବା ପାଇଁ ବି ଯାଇଥିବେ, ଆପଣ ନିଜେ ଅନୁଭବ କରିଥିବେ, କିଛି ମାଗିବା ପାଇଁ ବି ଯାଇଥିବେ, କିଛି ଗୁହାରି ଶୁଣାଇବା ପାଇଁ ଯାଇଥିବେ, କିନ୍ତୁ ଥରେ ଚକା ଆଖିରେ ଆଖି ମିଶିଗଲେ ଆଉ ସବୁ କିଛି ବ୍ଲାଙ୍କ ହେଇଯାଏ ଆଜ୍ଞା, କିଛି ମନରେ ଆଉ କିଛି ରୁହେନି ସେତେବେଳେ। ଜଗାଙ୍କ ପାଇଁ ଗୀତ କେବେ ଲେଖନ୍ତି ନା ଖାଲି ଗାଆନ୍ତି? ମୁଁ ଲେଖି ତ ନାହିଁ ଆଜ୍ଞା, କେବଳ ଗାଉଛି। ଆଉ ଗୋଟେ ଗୀତ, ଶେଷ ଗୀତ ଶୁଣିବା। ନିଶ୍ଚୟ ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଉ ଗୋଟେ ଗୀତ ଗାଇବି। ତୋ ପାଖରେ ମୋ ପାଦ ଅଟକି ଯାଉଛି ଚାଲି ମୁଁ ପାରୁନି ଆଉ ତୋ ଆଖିରେ ମୋ ଆଖି ମିଶିଗଲା ପରେ ଲୁହ ଝରେ ମହାବାହୁ ମୁଁ ସୁଖରେ ବି ତୋର ପାଖକୁ ତ ଧାଏ
ଦୁଃଖରେ ବିଧାଇ ଯାଏ ତୁ ଜମିଦାର ଏ ଜଗତର ମୁଁ ନିରୀହ ପରଜାଟିଏ ତୋ ଘଣ୍ଟ ତଳେ ଘୋଡ଼େଇ ଥାଏ ଜୀବନ ସରିବା ଯାଏ। ଧନ୍ୟବାଦ। ତେବେ ଦେଖୁଥିଲେ ଆମେ ସୌରଭ ଭାଇଙ୍କ ସହିତ କଥା ହେଉଥିଲୁ ଯେ କି ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏବଂ ବାଟରେ କେତେ କଣ୍ଟା କେତେ ଫୁଲ ପଡ଼ିଛି ତାହା ଦେଖିବିନି ଚକା ଆଖିରେ ଏ ଆଖି ମିଶିବ ଏବଂ ଏ ଭାବପୂର୍ଣ୍ଣ ଗୀତ ଜୀବନ ଥିବା ଯାଏ ଜଗନ୍ନାଥଙ୍କ ଭଜନ ଗାଇକି ଆଗକୁ ବଢ଼ିବେ ଏବଂ ଚକା ଆଖିରେ ଆଖି ମିଶାଇକି ମନର ଦୁଃଖ ବେଦନାକୁ ଜଣାଇବେ। ଏମିତି ଜୀବନ ସାରା ଦର୍ଶକମାନଙ୍କୁ ନୂଆ ନୂଆ ଗୀତ ସହିତ ନିଜ କଣ୍ଠରେ ବିମୋହିତ କରିବେ ଆକର୍ଷିତ କରିବା ପାଇଁ ପ୍ରୟାସ କରିବେ। ଭୁବନେଶ୍ୱର କାରଣ ପ୍ରସନ୍ନ ଗୁଡୁଙ୍କ ସହ ପ୍ରିୟକାନ୍ତ ସହ ପ୍ରିୟ। जदि आपंक आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु नहीं।